नमस्कार जय जगन्नाथ आपण समस्त को मोर यूट्यूब चैनल रे बहुत बहुत स्वागत जनाऊे। आज संजय बतदेव आनी पिजुड़ी को मुझे काटी नहीं से बीट लुण लंका गुंड जीरा गुंड चाट मसला पकईकि समस्त को देदेली खाया लगे आउे सुमिंगर मोर आणिक खाऊँ। आज राति को आम भाविचु टे चटपटा आइटम करिया लगे माने चाट रेडी हो गला एवं आमर पाठ लाड़ गड़ा यहाँ साधाटा पूरा किसी भी पड़ी मौसी
ଆଉ ସବୁ ବାପା ଟିଫିନି ତାଙ୍କର ଆଉ ବୋଉଙ୍କର ମୋର ଏଇଥିରେ ଅଛି। ସୁମି ବି ଏଇଥିରେ ଖାଇବେ। ଚାଲନି ଦେଇଦେବା ଆଉ। ଟୁଟୁନି ଆସ। ସମସ୍ତେ ଖାଇସାରିଲେଣି। ଶେଷରେ ସୁମିଙ୍କର ମୋର ଅଛୁ। ସୁମିଙ୍କର ମୋର ଖାଇବେନି କେମିତି ହେଇଛି ସୁମି ଚାଟ୍ ମସଲା ବି ବି ବସି ଖାଇବେନି। ମାମା ଏଇଠି ବସିছে। ରହିଗଲା ବାପାଙ୍କର। ଦୋକାନରେ ବି ଏମିତି କରିକି ଦେଉନଥିଲେ। ମୁଁ ଯେମିତି କରିଛି ଆଜି। ଭଲ କରି ଦୋକାନ ଖରାପ ନାହିଁ କରିବେ। ବେପାର ହବନି ନା। ଭଲ ହେଇନି। ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି। ମାମା ଅନେଇଛି ଖାଇବ ବୋଲି। ରାଗ ଲାଗିବ। ଆଜି କିଛି ନାହିଁ। ରାଗ ଲାଗିବ। ବିସ୍କୁଟ୍ ଖଣ୍ଡେ ଆଣିକି ଦେଉନ ନହେଲେ। ତ ଆମେ ଏଇଠି ଖାଉଛୁ। ସୋଫି ଏଇଠି